ଜଗତସିଂହପୁର ବାଲିକୁଦାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଉଦ୍ଧାର ହେଲା ଚାଷୀଙ୍କ ମୃତଦେହ। ଲଘୁଚାପ ବର୍ଷା ଉଜାଡ଼ିଦେଲା ତଳି, ଶେଷରେ ଜୀବନ ହାରିଦେଲେ 46 ବର୍ଷୀୟ ଚାଷୀ। ଘର ଭିତରୁ ବାହାରୁଥିଲା ଦୁର୍ଗନ୍ଧ, କବାଟ ଭାଙ୍ଗି ଦେଖିଲା ବେଳକୁ ଚାଲିଯାଇଛି ଜୀବନ। 7 ଦିନ ତଳେ ନଷ୍ଟ ହୋଇଥିବା ବିଲକୁ ଦେଖି କାନ୍ଦୁଥିଲେ, ଆଜି ଘରୁ ମିଳିଲା ମୃତଦେହ। ବିଲକୁ ଯାଇଥିଲା, ତଳି ପକେଇଥିଲା। ସେଠୁ ଆସିକିରି ଦେଖିଛି 4-5 ଦିନ ତଳେ ମୁଁ ତାକୁ ଦେଖିଥିଲି ବିଲରେ। ଏ କାମ ଭାବୁଛି ସେଇ ତଳି ଫଳି ଧୋଇ ଯାଇଛି, କ'ଣ କରିଛି, ଭଲ ମନ୍ଦ କରିଛି କି, ସେଇ ଚିନ୍ତାଧାରା କରିକିରି ଆତ୍ମହତ୍ୟା କରିଛି ଆଉ କ'ଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଣିଆ ଗ୍ରାମରେ ଜଣେ 46 ବର୍ଷୀୟ ଚାଷୀଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଛି। ମୃତ ଚାଷୀ ହେଲେ ସ୍ମୃତିରଞ୍ଜନ ସ୍ୱାଇଁ, ଯିଏ ସ୍ଥାନୀୟ ଅଞ୍ଚଳରେ ତପୁ ନାମରେ ପରିଚିତ ଥିଲେ। ସୂଚନା ଅନୁସାରେ ସ୍ମୃତିରଞ୍ଜନ ଚାଷବାସ କରି ନିଜ ଜୀବିକା ନିର୍ବାହ କରୁଥିଲେ। ଚଳିତ ଖରିଫ ଋତୁରେ ଧାନ ଚାଷ ପାଇଁ ସେ ତଳି ପକାଇଥିଲେ। ଲଘୁଚାପ ଜନିତ ବର୍ଷାରେ ଦୁଇଥର ତଳି ନଷ୍ଟ ହୋଇଯାଇଥିବା ବେଳେ ବଞ୍ଚିଥିବା ତଳିକୁ ମଧ୍ୟ ଷଣ୍ଢ ଖାଇଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମୁଁ ଦୁର୍ଗେଶ ନନ୍ଦିନୀ ସ୍ୱାଇଁ, ମୁଁ ତାର ବଡ଼ ଭଉଣୀ। ବଡ଼ ଭଉଣୀ, ମୁଁ ଜାଣିବାକୁ ପାଇଲି ଯେ ସେ ଗନ୍ଧ ହେଲା ବୋଲି ମୁଁ ଆସିଲି ଘରକୁ ଦେଖିବା ପାଇଁ। ମୁଁ ଜଣେ ଫୋନ୍ କରି କହିଲେ, ସେ ଆସିଥିଲେ। ସେ ଲାଇନ୍ କାମ କରେ, ଲାଇନ୍ କାମ କରେ। ସେ ଲାଇନ୍ କାମ ବାଲା ଯେ ଆସିଥିଲା ଏଠିକି ଦେଖିବା ପାଇଁ, ସେ ସେଇଠୁ ମୋତେ ମୋ ନମ୍ବର କେଉଁଠୁ ପାଇ ଫୋନ୍ କରିଥିଲା। ଫୋନ୍ କରିଥିଲା, ମୁଁ ସେଇଠୁ ତାପରେ ଆସିଲି। 9ଟା ସୁଦ୍ଧା ଆସି ଦେଖିଲା ବେଳକୁ ଗନ୍ଧ ହେଉଛି। ତାପରେ ପୋଲିସ ସବୁ ଆସିଥିଲେ। କିନ୍ତୁ ତଳି ଫଳି ତ ପକେଇଥିଲା ବିଲରେ। ସେ ଲାଇନ୍ କାମ କରେ, ଚାଷ କାମ କରେ। ଚାଷ, ଗୋଟିଏ ପୁଅ ସିଏ, ଚାଷ କାମ କରେ ସେ। ଏହାକୁ ନେଇ ସ୍ମୃତି ରଞ୍ଜନ ମାନସିକ ଭାବେ ଚିନ୍ତିତ ଥିବା ସ୍ଥାନୀୟ ଚାଷୀମାନେ କହିଛନ୍ତି। ପ୍ରାୟ 7 ଦିନ ତଳେ ସେ ତଳି ବିଲ ଦେଖିବାକୁ ଯାଇ ସେଠାରେ ବସି କାନ୍ଦୁଥିବା ମଧ୍ୟ କିଛି ସ୍ଥାନୀୟ ଚାଷୀ ପ୍ରକାଶ କରିଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ପଡ଼ୋଶୀମାନେ ଅନୁଭବ କରିବା ପରେ ବାଲିକୁଦା ଥାନାକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯିବା ପରେ ସ୍ମୃତି ରଞ୍ଜନଙ୍କ ମୃତଦେହ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ନେଇ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଆବାଜ। ମୋ ନାଁ ପ୍ରିୟରଞ୍ଜନ ସ୍ୱାଇଁ, ଘର ଆମର ସନ୍ତୁ। ମୁଁ ତାଙ୍କ ମାମୁଁ ପୁଅ ଭାଇ। ଏଇଠି 2-3 ଦିନ ହେଲାଣି ଆମେ ତା'ର କୌଣସି ସନ୍ଧାନ ପାଇନଥିଲୁ। କାଲି ସନ୍ଧ୍ୟାବେଳେ ଫୋନ୍ କଲା ଆମ କତୁ, ଏମିତି ଗ୍ୟାସ୍ ହେଉଛି। ଆମେ ସବୁ ଆସି ଏଠି ପହଞ୍ଚିକିରି ଦେଖିଲା ବେଳକୁ ଏମିତି, ଆଉ ତ କବାଟ ଖୋଲି ଯାଇପାରିଲୁନୁ। ଆଜି ସକାଳେ ସାର୍ ଆସିଲା ପରେ କବାଟ ଖୋଲିଲା ବେଳକୁ ରସିରେ ଝୁଲୁଛି। ଏଠି ପଚାରିଲା ବେଳକୁ ଏମାନେ କହୁଛନ୍ତି କ'ଣ ନା ତଳି ପକାଇଥିଲା, ବୁହାବୁହି ହେଇଥିଲେ, ତଳି ଧୋଇ ଯାଇଛି, ଆଉ ତା'ର ଇଏ ମାଇଣ୍ଡ ସେଟଅପ୍ କରି ରସି ଦେଇଦେଇଛି, ଆଉ ତଳିକି ଦେଖିକିରି ରସି ଦେଇଦେଇଛି।